ଏଟିବି ଆଉ ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ମୁଁ ଆଉ ଗୋଟେ ଯେଉଁ ଏକ୍ସଟ୍ରା କ୍ଲାସ୍ ଗୁଡ଼ା ଦେଉଛି ମାଇକ୍ରୋସଫ୍ଟ ୱାର୍ଡ, କାରଣ ମାଇକ୍ରୋସଫ୍ଟ ୱାର୍ଡରେ ଆମେ ଯେତେବେଳେ ଇଂଲିଶରେ ଡିଟିପି କରନ୍ତି, ଯେଉଁମାନେ ଟାଇପିଂ କରନ୍ତି ସେମାନଙ୍କ ପାଇଁ ନିହାତି ଦରକାର ହେବ, ଯେହେତୁ ଡିଟିପି ଟେକ୍ସଟ ଅଫ୍ ପବ୍ଲିସିଂ ଡିଟିପି କୋର୍ସ ଆଉ ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ମାଇକ୍ରୋସଫ୍ଟ ୱାର୍ଡଟା ବି ଦରକାର ହେବ, ତେଣୁ ସେଥିପାଇଁ ମାଇକ୍ରୋସଫ୍ଟ ୱାର୍ଡର ମୁଁ ବର୍ତ୍ତମାନ ନୂଆ ନୂଆ ଭିଡ଼ିଓ ସବୁ ତିଆରି କରୁଛି। ନୂଆ ନୂଆ ଭିଡ଼ିଓ ଯେଉଁଗୁଡ଼ା ତିଆରି କରୁଛି ସେଗୁଡ଼ାକ ଯେଉଁମାନେ ମୋଠାରୁ ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଉଛନ୍ତି ଗ୍ରାଫିକ୍ ଡିଜାଇନ୍ କୋର୍ସର, ଫଟୋସପ୍ ପେଜ୍ଙ୍କର, କୋରେଲ୍ର ଯେଉଁ ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ନେଉଛନ୍ତି, ସେଥିରେ ଗୋଟେ ନୂଆ ବିଷୟ ଏଥିରେ ମୁଁ ଆଡ୍ କରୁଛି ଏବେ ମାଇକ୍ରୋସଫ୍ଟ ୱାର୍ଡ। ମାଇକ୍ରୋସଫ୍ଟ ୱାର୍ଡର ବହୁତ ଗୋଟେ ଭିଡ଼ିଓ ମୁଁ ବର୍ତ୍ତମାନ ତିଆରି କରିସାରିଲିଣି, ଯେମିତିକି ଦେଖନ୍ତୁ ବର୍ତ୍ତମାନ ବର୍ତ୍ତମାନ ମୁଁ MS ୱାର୍ଡର 10ଟା ଭିଡ଼ିଓ ଅଲରେଡ଼ି ମୁଁ ତିଆରି କରିଛି, ଯେଉଁଟାକି ଆପଣମାନେ ପେନ୍ ଡ୍ରାଇଭ୍ରେ ନେବେ, ଆଉ ଯେଉଁମାନେ ପେନ୍ ଡ୍ରାଇଭ୍ରେ ନେଇଛନ୍ତି ସେମାନେ ମଧ୍ୟ ମୁଁ ଏଇଟା କମ୍ପ୍ଲିଟ୍ ହୋଇସାରିଲା ପରେ ଆଉ ସପ୍ତାହେ କି ମ୍ୟାକ୍ସିମମ୍ 2 ସପ୍ତାହ ଭିତରେ ଏସବୁ କମ୍ପ୍ଲିଟ୍ ହୋଇଯିବ, ତ ସେମାନଙ୍କୁ ମୁଁ ତିଆରି କରିଦେବି। ତାପରେ ଆଜିର ଭିଡ଼ିଓରେ ଆମେ ଜାଣିବା ସେ ମାଇକ୍ରୋସଫ୍ଟ ୱାର୍ଡକୁ ଆମେ ଉଭୟ ଅଫ୍ଲାଇନ୍ରେ ଆଉ ଅନ୍ଲାଇନ୍ରେ କେମିତି କ'ଣ PDF କରିବା, କାରଣ PDFଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା। PDFଟା ବହୁତ ସବସ୍କ୍ରାଇବର ବହୁତ ଭିୟର୍ସ ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନେ ଜାଣିନଥାନ୍ତି PDFକୁ କେମିତି କ'ଣ, ମାନେ ଗୋଟେ ମାଇକ୍ରୋ ଡକ୍ୟୁମେଣ୍ଟକୁ ଆମେ PDF କରିବା, ତ ସେଇ ବିଷୟରେ ମୁଁ ଯେଉଁ ଭିଡ଼ିଓଟା କରିଛି ସେଇଟା ଏ ପେନ୍ ଡ୍ରାଇଭ୍ରେ ଦେଇଛି, ଟୋଟାଲି DCA PGDCA କୋର୍ସର ମାଇକ୍ରୋସଫ୍ଟ ୱାର୍ଡ ଟୋଟାଲି କମ୍ପ୍ଲିଟ୍ କୋର୍ସଟା ଏଇଥିରେ ମୁଁ ଦେଉଛି। PDF କରିବା ପାଇଁ ଗୋଟେ ସ୍ୱତନ୍ତ୍ର ସଫ୍ଟୱେୟାର ଅଛି, କିମ୍ବା ମାଇକ୍ରୋସଫ୍ଟ ୱାର୍ଡର ଗୋଟେ ଇନବିଲ୍ଟ ସଫ୍ଟୱେୟାର ଅଛି ଯେଉଁଟାକି ମାଇକ୍ରୋସଫ୍ଟ ୱାର୍ଡ ସହିତ ସେଇଟା ଥାଏ। ସପୋଜ୍ ଆମେ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ ଖୋଲନ୍ତି, ତ ଏଇଠି ଗୋଟେ ଅପସନ୍ ଅଛି, କେଉଁଠି ଆମର ଫାଇଲ୍ରେ ଗୋଟେ ଅପସନ୍ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟା ତିଆରି କରୁଛି ସେଥିରେ ମୁଁ ଆପଣଙ୍କୁ କହିଦେବି। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଯଦି ଆପଣଙ୍କର ସେ ମାନେ ସେ ଅପସନ୍ଟା ନାହିଁ, ତାହେଲେ ଆଉ ଗୋଟେ ସଫ୍ଟୱେୟାର ଅଛି ଯେଉଁଟାକି DoPDF ବୋଲିକିରି, ସେଇଟା ଗୋଟେ ସଫ୍ଟୱେୟାର ଅଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ପେନ୍ ଡ୍ରାଇଭ୍ରେ ଦେଇଦେଉଛି। DoPDF ସେଇଟା ଅଫ୍ଲାଇନ୍ ହୋଇପାରିବ, ଅନ୍ଲାଇନ୍ରେ ବି ଆମର ନର୍ମାଲି ଆପଣ କରୁଛନ୍ତି। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଗୋଟେ ମାଇକ୍ରୋସଫ୍ଟ ୱାର୍ଡ ଡକ୍ୟୁମେଣ୍ଟକୁ ଆମେ କେମିତି କ'ଣ ଅନ୍ଲାଇନ୍ରେ ଆଉ ଅଫ୍ଲାଇନ୍ରେ କେମିତି କ'ଣ କରିବା, ତାର ଗୋଟେ ଭିଡ଼ିଓ ମୁଁ କରିଛି, ସେ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଏଇଭଳିଆ ଭିଡ଼ିଓ ମୁଁ ଏଇ ପେନ୍ ଡ୍ରାଇଭ୍ରେ ଦେଉଛି, ଏଇଭଳିଆ ଭିଡ଼ିଓ ଗୁଡ଼ା ମୁଁ ଏଇ ପେନ୍ ଡ୍ରାଇଭ୍ରେ ଦେଉଛି। ବହୁତ ଗୁଡ଼ିଏ ଆହୁରି ବହୁତ ଗୁଡ଼ିଏ ତିଆରି କରିବାର ଅଛି, ମାଇକ୍ରୋସଫ୍ଟ ୱାର୍ଡର ବହୁତ ଗୁଡ଼ିଏ ଭିଡ଼ିଓ ତିଆରି କରିବାର ଅଛି, ତେଣୁ ଏଇଟା ଗୋଟେ ସାମ୍ପଲ୍ ହିସାବରେ ଆପଣ ଦେଖନ୍ତୁ, ଏଇଟା ଆପଣ ଜାଣିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ମାଇକ୍ରୋସଫ୍ଟ ୱାର୍ଡରେ ଆମେ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ତିଆରି କରିଥାନ୍ତି ତାକୁ ଆମେ PDFକୁ କେମିତି କନଭର୍ଟ କରିବା। PDFକୁ କନଭର୍ଟ କରିବା ପାଇଁ ମୁଁ 2ଟା ପ୍ରୋସେସ୍ ଆପଣଙ୍କୁ ଏଠି କହିଦେବି, ଗୋଟେ ହେଉଛି ଅଫ୍ଲାଇନ୍ ଆମେ କେମିତି କରିବା ଏବଂ ଗୋଟେ ଅନ୍ଲାଇନ୍ରେ କେମିତି କ'ଣ କରିବା। ମନେ କରନ୍ତୁ ମୁଁ ଏଇ 4ଟା ପେଜ୍ ମୁଁ ଆପଣଙ୍କୁ ଏଠି ରଖିଛି, ତ 4ଟା ପେଜ୍କୁ ଆମେ ଏଠି କନଭର୍ଟ କେମିତି କ'ଣ କରିବା PDFରେ, ସେ ବିଷୟରେ ଅଫ୍ଲାଇନ୍ରେ ଆମେ କେମିତି କ'ଣ କରିବା ସେ ବିଷୟରେ ଜାଣି ରଖନ୍ତୁ। ଯେ ଅଫ୍ଲାଇନ୍ରେ ଯଦି ଆପଣ କରିବେ, ତାହେଲେ ମାଇକ୍ରୋସଫ୍ଟ ୱାର୍ଡର 2010 ଭର୍ସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ PDF କରିହେବ, ଏବଂ ତା ଉପରୁ ଯେଉଁ କରୁଛନ୍ତି ଯଥା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ 2010, 2013, 2016, 2019 ଏଗୁଡ଼ା ସବୁ ଅଫ୍ଲାଇନ୍ରେ କରିହେବ, କିନ୍ତୁ 2007 ଯଦି ୟୁଜ୍ କରୁଛନ୍ତି ତାହେଲେ ସେଥିରେ ଗୋଟେ ଅପସନ୍ ନଥାଏ, PDF କରିବା ପାଇଁ ଅପସନ୍ ନଥାଏ। ତ ମାଇକ୍ରୋସଫ୍ଟ ୱାର୍ଡ 2010 ଯେହେତୁ ମୁଁ ୟୁଜ୍ କରୁଛି, ତେଣୁ ଏଥିରେ ଆପଣ PDF କରିବା ପାଇଁ କ'ଣ କରିବେ ନା, ଏଇଠି ଯେଉଁ ଫାଇଲ୍ ଅଛି ଏ ଫାଇଲ୍ରେ କ୍ଲିକ୍ କରିବେ, ଏଇଠି ଯେଉଁ ସେଭ୍ ଆଜ୍ PDF ଏଇଠି ଅଛି ଆପଣଙ୍କର ଦେଖାଇଦେବ। ତାପରେ ଆପଣମାନଙ୍କର ଡେସ୍କଟପ୍ରେ ସେଭ୍ କରିବେ, ଏଠି ଆପଣଙ୍କର ଫାଇଲ୍ଟା ନାଁ ଯାହା ଦେବେ ଦେଇକରି ଏଠି ସେଭ୍ରେ କ୍ଲିକ୍ କଲେ ଏଇଟା ସେଭ୍ ହୋଇଯିବ। କିନ୍ତୁ ଯଦି ଆପଣଙ୍କର ଏଇଟା ଦେଖାଉନଥିବ ସେଭ୍ ଆଜ୍ PDF, ସେଭ୍ ଆଜ୍ ଆଡୋବ୍ PDF, ଏଇଟା ଯଦି ଆପଣଙ୍କର ଦେଖାଉନଥିବ, ତାହେଲେ ଆମେ କ'ଣ କରିବା ନା ସେଭ୍ ଆଜ୍ରେ କ୍ଲିକ୍ କରିବା। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଫାଇଲ୍ଟା ନାଁ ଆପଣ ଯାହା ବି ଦେବେ, ତାପରେ ସେଭ୍ ଆଜ୍ ଟାଇପ୍ରେ ଏଠି କ୍ଲିକ୍ କରିବେ, PDFରେ ଏଠି କ୍ଲିକ୍ କରିବେ, ଠିକ୍ ଅଛି। ଏଠି PDFରେ କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଡେସ୍କଟପ୍ରେ ଏଠି ସେଭ୍ କରିବା, ଡେସ୍କଟପ୍ରେ ସେଭ୍ କରିକିରି ଏଠି ଆମେ ଯଦି ସେଭ୍ରେ କ୍ଲିକ୍ କରିବା, ତାହେଲେ ଏଇ ଜିନିଷଟା ଏଇ ଫାଇଲ୍ଟା ଏଇ ଡକ୍ୟୁମେଣ୍ଟଟା ଆପଣଙ୍କର ଡେସ୍କଟପ୍ରେ ସେଭ୍ ହୋଇଯିବ, ଠିକ୍ ଅଛି। ଇଏ ଗଲା ଅଫ୍ଲାଇନ୍ କଥା। ତାପରେ ଆମେ ଆସିବା ଅନ୍ଲାଇନ୍, ଏଇ ଜିନିଷଟାକୁ ଆମେ ଅନ୍ଲାଇନ୍ରେ କେମିତି କ'ଣ PDF କରିବା। ତ ଏଠି ମୁଁ ଏଠି ଇଣ୍ଟରନେଟ୍ ଖୋଲୁଛି ବା ନେଟ୍ ଖୋଲୁଛି, ନେଟ୍ରେ ଏଠି ଗୋଟେ ମୁଁ ଗୋଟେ ନୂଆ ଟ୍ୟାବ୍ ଖୋଲୁଛି, ନୂଆ ଟ୍ୟାବ୍ ଖୋଲିକିରି ମୁଁ ଏଇଠି ଯେଉଁ ସର୍ଚ୍ଚ ବାର୍ ଅଛି ଏଇ ସର୍ଚ୍ଚ ବାର୍ରେ ମୁଁ ଏଠି ଲେଖିବି ୱାର୍ଡ ଟୁ PDF, କିବୋର୍ଡ଼ରେ ଏଣ୍ଟର୍ ମାରିବି। ଏଠି ବହୁତ ଗୁଡ଼ିଏ ୱେବସାଇଟ୍ ପଳେଇ ଆସିବ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡକୁ କନଭର୍ଟ କରିବା ପାଇଁ ଅପସନ୍ ପଳେଇ ଆସିବ। ତ ଏଠି ଯେଉଁ ୱେବସାଇଟ୍ଟା ଅଛି ଏଇଟା ହେଉଛି ILovePDF.com, ତ ଏଇଠି ମୁଁ କ୍ଲିକ୍ କରୁଛି। ତାପରେ ଏଠି ସିଲେକ୍ଟ ୱାର୍ଡ ଫାଇଲ୍, ଏଇଠି ସିଲେକ୍ଟ ଫାଇଲ୍ ୱାର୍ଡ ଫାଇଲ୍ ଆମେ କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି ଆମର ମାନେ ଯେଉଁ ୱାର୍ଡ ଫାଇଲ୍ଟା ଆମେ PDFକୁ କନଭର୍ଟ କରିବା ସେଇ ଫାଇଲ୍ଟାକୁ ଆମକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ସପୋଜ୍ ମୁଁ ଏଇଟାକୁ କ୍ଲିକ୍ କରୁଛି,
एठो क्लिक करिया परे सपोज मु एठी नाई मु एठी गोटे फाइल रखुच एमएस वर्ड भिडियो क्लास ए फाइलटा रखुच माने करंतो ए एमएस वर्ड सैंपल टेक्स्ट एटा को सिलेक्ट करुच ओपन ए क्लिक करुच ओपन ए क्लिक करिया परे ए डॉक्यूमेंटटा एठी शो कला तापर तार केते साइज छेगरा जदि आपण ता उपरे माउस रखी क्लिक करिवे ताले सब देखियबो ताले एठी कन्वर्ट टू पीडीएफ रे क्लिक करबा कन्वर्ट टू पीडीएफ रे क्लिक करिया परे से फाइलटा को हम डाउनलोड करिया पई ऑप्शन पळे आसीला तो एठी डाउनलोड पीडीएफ रे क्लिक करबा डाउनलोड पीडीएफ रे क्लिक करिया परे एठी आपण डॉक्यूमेंट को आमे जाईकिरी से माने सॉरी डॉक्यूमेंट कहली डाउनलोड फोल्डर भी को एटा जिनसटा पळेबो तो एठी देखु एम एस वर्ड सैंपल ए जिनसटा पीडीएफ तो हेगला किंतु यार टेक्स्ट गुडा को देखंतु एथरे टेक्स्ट गुडा को माने फॉन्ट एथरे मिसमैच करूची तो फॉन्ट जेतु एटा मिसमैच करूची आमे एठी माइक्रोसॉफ्ट वर्ड रे जो फॉन्ट उडा थिला ताकु आमे कोन करिवा ना सपोज आमे जदी एटा को जो फॉन्ट उडा को अछि आकु आमे सब जाग एरियल कर दबा जदी कोनस कारण देखंतु एथरे आपनकर जदि फंट एठे तो आम देखिले ये फंट मिसमैच करुच्चे तेल या कौन करना अल सिलेक्ट करदे ये एरियल करदे ठीक अच्छे एरियल फंट आम जो करवा मुझा सेव करदे ठीक अच्छे यहाँ सेव कलापर मुझे आम टेस्ट करवा जे थे एक्चुअली फंट प्रोब्लेम अच्छी ना आउ कौन प्रोब्लेम अच्छी तो यहाँ मुझे बैक करुच्चे सिलेक्ट वार्ड फाइल क्लिक करुच्चे आउ थे आम टेस्ट करापर एटी एम एस वार्ड आम यही फाइलटा को आम सिलेक्ट करके ओपन ए क्लिक करवा ओपन ए क्लिक करके कन्वर्ट टू पीडीएफ रे क्लिक करवा देखा आम जो फॉन्ट चेंज कले से किसी इफेक्ट पड़ू ना ना तो डाउनलोड फोल्डर पीडीएफ रे क्लिक करवा तापर ये क्लिक करापर कौन डाउनलोड फोल्डर फोल्डर को आम सीधा पलैवा तो यही मुझे डबल क्लिक करुच्ची डबल क्लिक करापर देखो से फोनटा रहा अर्थात अर्थात सब फंट आप सपोर्ट कैर ना जदि आप मैंने अनलाइन जदि कन्वर्ट कर पीडीएफ को तेल फंट कि फंट अच्छी जोटा कि सपोर्ट कैना कि देखो एरियल फंटा चेंज कली से सब जाक नहीं गला तो यही प्रोसेस दुटा तो यही प्रोसेस जाने उभय ऑफलाइन और अनलाइन केमी कौन गोटे माइक्रोसॉफ्ट वर्ड डॉक्यूमेंट को आप पीडीएफ कन्वर्ट करेंगे।